କିଏ ଦଉଥିଲା କିଏ ଦଉଥିଲା କିଏ ଦଉଥିଲା କିଏ ଦଉଥିଲା ବିଜେଡି ଲୋକ କିଏ ବାଟୁଥିଲା ସେନାପତି ସୁବ୍ରତ ସେନାପତି ସେ କାହା ଲୋକ ବିଜେଡିର ଲୋକ ସେ କୁଆଡେ ଗଲେ କୁଆଡେ ଗଲେ ସ୍କୁଲ ଟିଚର ଅଛନ୍ତି ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ ଏକଲା ଆସିଥିଲେ ନା ଅଲଗା ଲୋକ ସେ ତୁମ ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ ଅଲଗା 9 ନମ୍ବର ୱାର୍ଡର ଲୋକ ସେମାନେ ଭିତରକୁ ଯାଇଛନ୍ତି ଆମେ ଏଠି ଜଗିଥିଲେ ଯେତେବେଳେ ବାହାରିଲେ ବ୍ୟାଗ 100 ଟଙ୍କା ନେଇକି ବାହାରିଲେ ଆମେ ଯେତେବେଳେ ଛଡେଇଲେ ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗି ଦେଲେ ଆଉ ଏଇ କିଛି ଟଙ୍କା ସେମାନେ କୁଡେଇ ନେଲେ ଆଉ ଆମେ ଏଇ କିଛି ଟଙ୍କା ବିଜେଡି କର୍ମଚାରୀ ପଚାରିଲା ବେଳକୁ ଶୁଖୁଆ ବେପାର ଆମର ଲୋକ କହୁଛନ୍ତି ଆମେ ଜଣେ ଲେଡି ଅଛନ୍ତି ସେ ଲେଡିର ନାଁ ଗୋଟେ ଲେଡି ଅଛନ୍ତି 9 ନମ୍ବର ୱାର୍ଡର ଲୋକ ଟଙ୍କା ବାଣ୍ଟୁଛନ୍ତି କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ ସେଇପଟ ଲୋକ ଅମ୍ବିକା ଗୋଟେ ବିଜେଡି ଲୋକ ଗୋଟେ ଅମ୍ବିକା ମନ୍ଦିର ଘର ବେପାର କରୁଛି ଶୁଖୁଆ ବେପାର ଶୁଖୁଆ ବେପାର ଯଦି କରୁଛୁ ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ ଶୁଖୁଆ କାହିଁ ସେ ନିଜେ ଆସିଛି ବିଜେଡି କାଉନ୍ସିଲର ପ୍ରାର୍ଥୀ ନିଜେ ଆସିଛି ଟଙ୍କା କିଛି ବ୍ୟାଙ୍କ ଥିଲା ଶୁଖୁଆ ବେପାରୀରେ ବିଜେଡି ଲୋକ କଲ୍ କରୁଥିଲେ ଏଇଠି ଶୁଖୁଆ ବେପାରରେ ବିଜେଡି ଲୋକ ଏଠି କଲ୍ କରୁଥିଲେ ଯେ କାଉନ୍ସିଲର ପ୍ରାର୍ଥୀ ସେ ଶୁଖୁଆ ବେପାରରେ କଲ୍ କରୁଥିଲେ ଏଇଠି ବିଜେଡି ଏଇ ଟଙ୍କା ଆମେ ଛଡେଇଛୁ ତାଙ୍କ ବିଜେଡି ଗୋଟେ ବ୍ୟାଙ୍କ ଥିଲା ତାଙ୍କ ବେତନ ଫିଙ୍ଗିଛନ୍ତି ତାଙ୍କ ନାଁ ସୁବ୍ରତ ସେନାପତି ସେ ଜଣେ ଟିଚର ଅଛନ୍ତି ସେ ଆସିକି ଏଠି ଟଙ୍କା ବିକୁଛନ୍ତି ଟଙ୍କା ବାଣ୍ଟୁଛନ୍ତି ଅରୁଣ ମହାନ୍ତି ଯେ କାଉନ୍ସିଲର କ୍ୟାଣ୍ଡିଡେଟ୍ ସେ ଆସି ଶୁଖୁଆ ବେପାରରେ ବିଜେଡି ଲୋକ ବଢାଉଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ ଯଦି ଶୁଖୁଆ ବେପାରରେ ଆସିଛ ତାହେଲେ ବିଜେଡି ଲୋକ କଣ ପାଇଁ ଆସିଛନ୍ତି ଟଙ୍କା ସବୁ ଚଢାଇছে ବ୍ୟାଗ ସବୁ ଜଣେ ଲେଡି ବି ଅଛି ଶୁଖୁଆ ବେପାର ସେ ଲେଡି ଏଇ ଘରେ